ଶୁଭ ସକାଳ ପିଲାମାନେ। ଆମେ ପୂର୍ବରୁ ଖାଦ୍ୟର ଉତ୍ସ ଓ ଶ୍ରେଣୀ ବିଭାଗ ସମ୍ପର୍କରେ ଧାରଣା ପାଇଥିଲେ। ଆଜି ଜାଣିବା କେତେକ ଖାଦ୍ୟ ପଦାର୍ଥ ମିଶି ଯାଇଥିଲେ ବା ଖାଦ୍ୟ ପଦାର୍ଥରେ ଅନ୍ୟାନ୍ୟ ପଦାର୍ଥ ମିଶି ଯାଇଥିଲେ ଏହାକୁ ପୃଥକ କରି ଖାଦ୍ୟକୁ ପରିଷ୍କାର କିପରି କରିବା। ପ୍ରଥମେ ଜାଣିବା ହାତରେ ବାଛିବା ପ୍ରଣାଳୀ। ବେଳେବେଳେ ମା ତୁମକୁ ଚାଉଳ ବାଛିବା ପାଇଁ ଦେଇଥାନ୍ତି। ତୁମେ ଚାଉଳରୁ ଗୋଡ଼ି, ଧାନ, କାଠି ଆଦି ବାଛିଥାଅ। ସେହିଭଳି ଅନ୍ୟ ଖାଦ୍ୟ ପଦାର୍ଥ ମଧ୍ୟ ପରିଷ୍କାର କରାଯାଏ। ଆଙ୍ଗୁଠି ଦ୍ୱାରା ଧରି ହେଉଥିବା ପଦାର୍ଥକୁ ପୃଥକ କରିବାରେ ଏହି ପ୍ରଣାଳୀ ବ୍ୟବହୃତ ହୋଇଥାଏ। ସେହିପରି ଅନ୍ୟ ଏକ ପ୍ରଣାଳୀ ହେଉଛି ଚଲାଇବା ପ୍ରଣାଳୀ। ଚାଉଳରେ ଧୂଳି, ସରୁ ବାଲି, ଖୁଦ ମିଶିଥିଲେ ଏକ ଚାଲୁଣି ସାହାଯ୍ୟରେ ଚଲାଇ ତାହାକୁ ଅଲଗା କରାଯାଏ। ଚାଲୁଣିରେ ଛୋଟ ଛୋଟ କଣା ଥାଏ। ସେହି କଣା ବାଟେ ଖୁଦ, ବାଲି ତଳକୁ ଗଳି ପଡ଼େ। ଚାଲୁଣିରେ ପରିଷ୍କାର ଚାଉଳ ରହିଯାଏ। ଏହି ପ୍ରଣାଳୀରେ ଅଟାରୁ ଚୋକଡ଼ ମଧ୍ୟ ଅଲଗା କରାଯାଏ। ଚାଲୁଣିର ଉପରେ ପରିଷ୍କାର ଚାଉଳ ରହି ଏହାକୁ ଏହା ଫଳରେ ଆମେ ପରିଷ୍କାର ଚାଉଳ ପାଇଥାଉ। ଏହା ହେଉଛି ଚଳାଇବା ପ୍ରଣାଳୀ। ଅନ୍ୟ ଏକ ପ୍ରଣାଳୀ ହେଉଛି ପାଛୁଡ଼ିବା ଓ ଉଡ଼ାଇବା ପ୍ରଣାଳୀ। ଚାଲୁଣିରେ ଥିବା କଣାଠାରୁ ବଡ଼ କୁଣ୍ଡା ବା କାଠି ଚାଉଳରେ ରହିଗଲେ ତାହାକୁ କୁଲା ସାହାଯ୍ୟରେ ପାଛୁଡ଼ି ଅଲଗା କରାଯାଏ। ଏହି ପ୍ରଣାଳୀରେ ହାଲୁକା ପଦାର୍ଥ ଓଜନିଆ ପଦାର୍ଥ ଠାରୁ ଅଲଗା ହୋଇଯାଏ। ଏହାକୁ ପାଛୁଡ଼ିବା ପ୍ରଣାଳୀ କୁହାଯାଏ। ଅନ୍ୟ ଏକ ଉପାୟରେ ଚାଉଳକୁ କୁଲାରେ ଧରି ଉପରୁ ତଳକୁ ଧୀରେ ଧୀରେ ଢାଳିଲେ ପବନ ଦ୍ୱାରା ହାଲୁକା କୁଣ୍ଡା, କାଠି, ପତ୍ର ଉଡ଼ି ଚାଉଳଠାରୁ ଅଲଗା ହୋଇଯାଏ। ଏହାକୁ ଉଡ଼ାଇବା ପ୍ରଣାଳୀ କୁହାଯାଏ। ଏହି ପ୍ରଣାଳୀରେ ଧାନରୁ ଅଗାଡ଼ି, କାଠି, ପତ୍ର ଅଲଗା କରାଯାଏ। ବିରି, ମୁଗ ଆଦିକୁ ମଧ୍ୟ ସଫା କରାଯାଏ। ଆଜିକାଲି ବିଦ୍ୟୁତ ପଙ୍ଖାର ମଧ୍ୟ ବ୍ୟବହାର କରାଯାଉଛି। ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ। ପରିଷ୍କାର ଚାଉଳରେ କିଛି ଜଳ ମିଶାଇ ଭଲ ଭାବରେ ଗୋଳାଇ ଦେବା। କିଛି ସମୟ ପରେ ଗୋଡ଼ି, ବାଲି, ଚାଉଳ ପାତ୍ର ତଳେ ବସିଯିବ ଓ ଧୂଳି, କୁଣ୍ଡା, କାଠି ଉପରେ ଭାସିବ। ଜଳ ସହିତ ଅଦ୍ରବଣୀୟ ଭାସମାନ ପଦାର୍ଥକୁ ଅନ୍ୟ ଏକ ପାତ୍ରରେ ଢାଳିଦେବା, ଏହାକୁ ଆସ୍ରବଣ କୁହାଯାଏ। ତଳେ କଠିନିଆ ଓଜନିଆ ପଦାର୍ଥ ବସି ରହିଯିବା, ଏହାକୁ ଅବକ୍ଷେପଣ କୁହାଯାଏ। ଅନ୍ୟ ଏକ ପ୍ରଣାଳୀ ହେଉଛି ପରିସ୍ରବଣ ପ୍ରଣାଳୀ। ଗୋଳିଆ ପାଣିରେ ଅନେକ ଭାସମାନ ଓ ଓଜନିଆ କଠିନ ପଦାର୍ଥ ମିଶିଥାଏ। ତାହାକୁ ପରିଷ୍କାର କରିବା ପାଇଁ ଗୋଟିଏ ପାତ୍ରରେ ତାହାକୁ କିଛି ସମୟ ରଖିଦେବା। ଚିତ୍ରରେ ଦର୍ଶାଇବା ଭଳି ଏକ ଫନେଲ ବା ଫୁଲଣା ରଖି ତା ମଧ୍ୟରେ ଏକ ଫିଲ୍ଟର ପେପର ରଖିବା। ସ୍ଥିର ରଖିଥିବା ପାଣିକୁ ଧୀରେ ଧୀରେ ଫିଲ୍ଟର ପେପର ଉପରେ ଢାଳିବା। ଏହା ଫଳରେ ଭାସମାନ କାଠି, କୁଟା ଫୁଲଣାରେ ରହିଯିବ। ଏହାକୁ ପରିସ୍ରବଣ ପ୍ରଣାଳୀ କୁହାଯାଏ। ସେହିପରି ଶସ୍ୟ ଅମଳ କରିବା ପ୍ରଣାଳୀ। ତୁମେମାନେ ବିଲରେ ଧାନ ଅମଳ ହେବାର ଦେଖିଛ? ବିଲରୁ ଧାନ କାଟି ଆଣିବା ପରେ ବିଡ଼ା ବାନ୍ଧି ଗଦା କରି ରଖାଯାଏ। କେତେକ ଅଞ୍ଚଳରେ ଧାନ ପେଣ୍ଡାଗୁଡ଼ିକୁ କେବଳ କାଟି ଅଣାଯାଇଥାଏ। ଧାନ ନଡ଼ାରେ ରହିଥିଲେ ତାକୁ ଭାଡ଼ି ବା ଘୋଡ଼ିଆ ସାହାଯ୍ୟରେ ପିଟାଯାଏ। ପେଣ୍ଡା କଟା ହୋଇ ଆସିଲେ ଏହା ବେଙ୍ଗଳା ସାହାଯ୍ୟରେ ଧାନ ଅମଳ କରାଯାଏ। ମୁଗ, ବିରି, କୋଳଥ ଆଦି ଶସ୍ୟ ମଧ୍ୟ ବେଙ୍ଗଳା ଦ୍ୱାରା ଅମଳ କରାଯାଏ। ଏହାକୁ ଧାନ ଅମଳ ବା ଧାନ ବେଙ୍ଗଳା କରିବା ବୋଲି କୁହାଯାଏ। ଏହା ହେଉଛି ଶସ୍ୟ ଅମଳ କରିବା ପ୍ରଣାଳୀ। ଏହି ଭିଡ଼ିଓ ଆଧାରରେ କେତେକ ପ୍ରଶ୍ନ ଫର୍ଦ୍ଦ ପ୍ରସ୍ତୁତ କରାଯାଇଛି। ସେଗୁଡ଼ିକୁ କରି ନିଜ ଶ୍ରେଣୀ ହ୍ୱାଟ୍ସଆପ୍ ଗ୍ରୁପରେ ପଠାଇବ। ଧନ୍ୟବାଦ।